ଦିନକର କଥା, ଗୋଟେ 10-12 ବର୍ଷର ପିଲାଟିଏ ସହରରେ ବାପା ମାଙ୍କ ସହ ରହୁଥିଲା। ଖରାଦିନ ଛୁଟିରେ ସେ ଗାଁକୁ ଆସିଥିଲା। ସେଠି ତା ଜେଜେବାପା ରହୁଥିଲେ। ଏମିତି ସେ ଜେଜେବାପାଙ୍କ ସହ ମଜାମସ୍ତି ଖେଳକୁଦ କରୁଥିଲା। ଦିନେ ସେ ଜେଜେବାପାଙ୍କୁ କହିଲା, ମୁଁ ବଡ଼ ହେଲେ ବହୁତ ସକ୍ସେସଫୁଲ ହୋଇକି ଦେଖେଇବି। ମୋତେ ସଫଳ ହେବାର କିଛି ମନ୍ତ୍ର କହିପାରିବେ କି? ତା ଜେଜେବାପା ତା ଆଡ଼କୁ ଚାହିଁଲେ ଆଉ ହସିକି କହିଲେ, ଚାଲ ଯିବା। ତାପରେ ତାକୁ ଗୋଟେ ଚାରା ଦୋକାନକୁ ନେଇକି ଗଲେ। ସେ ଚାରା ଦୋକାନରୁ 2ଟି ଚାରା କିଣିଲେ। ସେ ଦୋକାନରୁ ଗଛ ଚାରା 2ଟାକ ନେଇକି ଘରକୁ ଆସିଲେ। ଘରକୁ ଆସିଲା ପରେ ଗୋଟେ ମାଟି ପାତ୍ର ନେଲେ। ସେ ମାଟି ପାତ୍ରରେ ଗୋଟେ ଗଛକୁ ଲଗାଇଲେ। ତାପରେ ଅନ୍ୟଟିକୁ ବାହାର ତାଙ୍କ ବଗିଚାରେ ମାଟି ଖୋଳି ସେଠି ଗୋଟେ ଲଗାଇଲେ। ତାପରେ ତା ଜେଜେବାପା ତାକୁ ପଚାରିଲେ, କହ ଏଇ 2ଟାକ ଗଛ ଭିତରୁ କେଉଁ ଗଛଟା ଭବିଷ୍ୟତରେ ଭଲରେ ବଢ଼ିପାରିବ? ନାତି କିଛି ସମୟ ଭାବିଲା ତାପରେ କହିଲା, ଜେଜେ, ଘରେ ଯେଉଁଟା ଆମେ ଲଗେଇଛେ ଯେଉଁ ଗଛଟା, ସେଇ ଗଛଟା ଭଲରେ ବଢ଼ିପାରିବ। କାରଣ ସେ ଘର ଭିତରେ ସୁରକ୍ଷିତ ଅବସ୍ଥାରେ ଅଛି। ଯେଉଁ ଗଛଟା ଆମେ ବାହାରେ ଲଗେଇଛେ ତା ପ୍ରତି ବହୁତ ରିସ୍କ ଅଛି। ଯେମିତିକି ସୂର୍ଯ୍ୟଙ୍କ ଉତ୍ତପ୍ତ କିରଣ ତା ଉପରେ ପଡ଼ିଲେ ପୋଡ଼ିଯିବାର ସମ୍ଭାବନା ଅଛି। ଝଡ଼ ବର୍ଷା ବାତ୍ୟାର ସମ୍ଭାବନା ଅଛି। ପଶୁମାନେ ଖାଇଦେବାର ବି ସମ୍ଭାବନା ଅଛି। ଏତେ ସବୁ କଷ୍ଟ ସହିପାରିବ କାହିଁ ମୋତେ ଲାଗୁନି। ବିଚାରା ଛୋଟ ଗଛଟା। ଜେଜେବାପା ହସିଲେ ଆଉ କହିଲେ, ଠିକ୍ ଅଛି, ଆଗକୁ ଦେଖିବା ଏ 2ଟାକ ଗଛର ଭବିଷ୍ୟତ କ'ଣ ହେଉଛି। ଏମିତି କିଛି ବର୍ଷ ପରେ ସେ ପିଲାଟି ତା ଜେଜେବାପାଙ୍କ ପାଖକୁ ଗାଁକୁ ଆସିଥିଲା। ସେ ତା ଜେଜେବାପାଙ୍କୁ ପଚାରିଲା, ଜେଜେବାପା, ମୁଁ ସେତେବେଳେ ତୁମକୁ କହିଥିଲି ସଫଳତା ପାଇବାକୁ ହେଲେ ମୋତେ କ'ଣ କରିବାକୁ ପଡ଼ିବ। ସେତେବେଳେ ଆପଣ କିଛି ମୋତେ କହିନଥିଲେ, କିନ୍ତୁ ଏବେ ମୋତେ ତୁମକୁ କହିବାକୁ ପଡ଼ିବ। ଜେଜେବାପା ଟିକେ ଚାହିଁଲେ ତା ଆଡ଼କୁ, ଚାହିଁକି କହିଲେ, ମନେ ଅଛି ନା ଆମେ 2ଟା ଗଛ ଆଣିକି ଲଗେଇଥିଲେ, ଘରେ ଗୋଟେ ବାହାରେ ଗୋଟେ। ଚାଲ ତାକୁ ଦେଖିକି ଆସିବା ଆଗ, ତାପରେ ତୋ ପ୍ରଶ୍ନର ମୁଁ ଉତ୍ତର ଦେବି। ସେ ଦେଖିଲେ ଘର ଭିତରେ ଯେଉଁ ଗଛଟି ଲଗାଇଥିଲେ ସେ ଗଛଟି ବହୁତ ବଡ଼ ହୋଇଯାଇଛି। ପୁଣି ସେ ବଗିଚା ଆଡ଼କୁ ଗଲେ। ବଗିଚାରେ ଦେଖିଲେ ଗଛଟି ବହୁତ ବଡ଼ ହୋଇଯାଇଛି। ବିଶାଳକାୟ ଗଛ ହୋଇଯାଇଛି। ତା'ର ଡାଳ ଗୁଡ଼ିକ ବହୁତ ମଜବୁତ ଆଉ ଲମ୍ବା ହୋଇଯାଇଛି। ଆଉ ତା ଗଛର ଛାଇ ବଗିଚାର ଚାରିଆଡ଼େ ପଡ଼ୁଥାଏ। ତାପରେ ତା ଜେଜେବାପା ତାକୁ କହିଲେ, ମନେ ପକା, ତୁ ଆଗରୁ କ'ଣ କହିଥିଲୁ, କେଉଁ ଗଛଟା ବହୁତ ବଡ଼ ଓ ଶକ୍ତିଶାଳୀ ହେବ ବୋଲି। ପିଲାଟି ଜେଜେବାପାଙ୍କୁ ଚାହିଁଲା, କହିଲା, ଜେଜେବାପା, ବଗିଚାରେ ଗଛଟି ଏତେ ବିପଦ ସଂକୁଳ ଅବସ୍ଥାରେ ଥାଇ ମଧ୍ୟ ଏତେ ବଡ଼ ଶକ୍ତିଶାଳୀ ଗଛ କେମିତି ହେଇପାରିଲା? ବିଶାଳକାୟ ଗଛ କେମିତି ହେଇପାରିଲା? ଗଛଟି ବହୁତ କଷ୍ଟ ସହିଥିବ। ଜେଜେବାପା କହିଲେ, ଏତେ କଷ୍ଟ ସହିଲା ପରେ ସେ ଏତେ ବଡ଼ ବିଶାଳ ଗଛ ହୋଇପାରିଛି। ଏବେ ସେ ଚାହିଁଲେ ତା ଡାଳକୁ ବହୁତ ଲମ୍ବା କରିପାରିବ। ସେ ବହୁତ ନିଜକୁ ଉପରକୁ ଉଠେଇ ପାରିବ। ଏବେ ତାର ଝଡ଼ ବର୍ଷା ବାତ୍ୟା କିଛି କରିପାରିବନି। ଆଉ ତୁ ଯେଉଁ କହୁନଥିଲୁ ଝଡ଼ ବର୍ଷା ବାତ୍ୟା ତାକୁ ଧୋଇଦେବ, ସୂର୍ଯ୍ୟଙ୍କ ଉତ୍ତପ୍ତ କିରଣ ତାକୁ ଜାଳିଦେବ, ଦେଖ ତାର ଆଉ କିଛି ହେବନି, ସେ ସବୁ। ତାପରେ ଜେଜେବାପା ତା ଆଡ଼କୁ ଚାହିଁକି କହିଲେ, ମନେ ରଖ, ତୋ ଜୀବନରେ ଯେଉଁ ସଂଘର୍ଷ କ'ଣ ଜାଣିନୁ, ସମସ୍ୟା ଦେଇ ଗତି କରିନୁ, ସେତେବେଳେ ପର୍ଯ୍ୟନ୍ତ ତୁ ସକ୍ସେସ୍ ହୋଇପାରିବୁନି। ଯଦି ତୁ ତୋ ଜୀବନରେ ଆରାମ ଖୋଜିବୁ ତାହେଲେ ତୁ ଯେତିକି ବଢ଼ିବା କଥା ସେତିକି ବଢ଼ିପାରିବୁନି। ତୋ ଲକ୍ଷ୍ୟସ୍ଥଳରେ ତୁ ପହଞ୍ଚି ପାରିବୁନି। ଯଦି ତୁ ପ୍ରୋବ୍ଲେମ୍, ଷ୍ଟ୍ରଗଲ୍, ଡିଫିକଲ୍ଟିଜ୍ ତୁ ସାମ୍ନା କରିବା ପାଇଁ ରହିବୁ, ତାହେଲେ ତୁ ଆଗକୁ ବଢ଼ିପାରିବୁ। ସେ ଜାଗାରେ ପହଞ୍ଚିବାକୁ ତୋତେ କେହି ଅଟକେଇ ପାରିବେନି। ଆଉ ଏଇ କଥା ସବୁ ପ୍ରୋବ୍ଲେମ୍ ତୋତେ ଛୋଟ ଛୋଟ ଲାଗିବ। ଏସବୁ ଶୁଣିଲା ପରେ ପିଲାଟି ଗୋଟେ ଦୀର୍ଘ ନିଶ୍ୱାସ ନେଲା ଆଉ ସେ ବିଶାଳ ବଡ଼ ଗଛ ଆଡ଼କୁ ଚାହିଁ ରହିଲା। ତା ଜେଜେବାପାଙ୍କ କଥା ତା ମନରେ ଖାଲି ଉଙ୍କି ମାରୁଥିଲା। ସାଙ୍ଗମାନେ, କାହାଣୀର ଉଦ୍ଦେଶ୍ୟ ହେଉଛି ଆମ ଜୀବନରେ ବହୁତ ସମସ୍ୟା ଆସିବ, କିନ୍ତୁ ଆମେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା, ସମାଧାନର ବାଟ ଖୋଜିବା। ମାନେ ପ୍ରୋବ୍ଲେମ୍, ଡିଫିକଲ୍ଟିଜ୍, ଷ୍ଟ୍ରଗଲ୍, ଯାହାକୁ ଆମେ ଆମ ଜୀବନରେ ଶତ୍ରୁ ଭାବୁଛେ, ଏହିସବୁ ଆମକୁ ଆଗକୁ ଷ୍ଟ୍ରଙ୍ଗ ଆଉ ସକ୍ସେସ୍ ହେବାରେ ସାହାଯ୍ୟ କରେ।